ବର୍ତ୍ତମାନ ଆମ ବ୍ଲକରେ ଚାଲୁଥିବା HBMP ବା ହୋମ୍ ବେସ୍ଡ ମିନି ପ୍ରୋଜେକ୍ଟ ଅନ୍ତର୍ଗତ ଆମ ସିଧଖଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ ଏକ ପ୍ରୋଜେକ୍ଟ ପ୍ରସ୍ତୁତ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏଇ ପ୍ରୋଜେକ୍ଟଟି ଆମେ ତୃତୀୟ ଶ୍ରେଣୀର ପରିବେଶ ବିଜ୍ଞାନ ବିଷୟକୁ ନେଇକି ଆମେ ପ୍ରସ୍ତୁତ କରୁଛୁ। ପ୍ରସଙ୍ଗଟି ଅଛି ଜୀବ ନିର୍ଜୀବ। ଆମର ଦେଖିପାରୁଥିବେ ଆପଣ, ବାମ ପାର୍ଶ୍ୱରେ ଅଛି ଜୀବ, ଡାହାଣ ପାର୍ଶ୍ୱରେ ଅଛି ନିର୍ଜୀବ। ଜୀବମାନଙ୍କର ଲକ୍ଷଣ ଗୁଡ଼ିକ ମଧ୍ୟ ପ୍ରଥମଟି ହେଉଛି ସେମାନେ ଖାଦ୍ୟ ଗ୍ରହଣ କରନ୍ତି। ଯେଉଁଭଳି ଆପଣଙ୍କ ପିକ୍ଚର ଅଛି, ଏଠି ଦେଖିପାରୁଥିବେ ଖାଦ୍ୟ କ'ଣ ସବୁ ଗ୍ରହଣ କରନ୍ତି। କିନ୍ତୁ ନିର୍ଜୀବ କ୍ଷେତ୍ରରେ ଲେଖା ହେଇଛି ସେମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ସେଇଭଳି ଦ୍ୱିତୀୟ ଲକ୍ଷଣଟି ହେଉଛି ଜୀବମାନଙ୍କର ଶ୍ୱାସକ୍ରିୟା। ଶ୍ୱାସକ୍ରିୟା ପାଇଁ ଆପଣମାନେ ଦେଖିପାରୁଥିବେ, ଆମେ ଛୋଟ ସିରିଞ୍ଜ ମାଧ୍ୟମ ବା ବେଲୁନ୍ ସାହାଯ୍ୟରେ କିଛି କରିଛୁ, ଯେଉଁଟାକି ଦେଖିପାରୁଥିବେ ଶ୍ୱାସ ନିଶ୍ୱାସ ପ୍ରଶ୍ୱାସ ହେଇପାରୁଛି ବା ଉଠୁଛି। ସେଇଟା ହେଉଛି ଆମ ଶ୍ୱାସକ୍ରିୟା। ଜୀବମାନେ ଶ୍ୱାସକ୍ରିୟା କରନ୍ତି, କିନ୍ତୁ ନିର୍ଜୀବମାନେ ଶ୍ୱାସକ୍ରିୟା କରନ୍ତି ନାହିଁ। ତୃତୀୟ ଲକ୍ଷଣଟି ଜୀବମାନଙ୍କର ହେଉଛି ସେମାନେ ଛୋଟରୁ ବଡ଼ ହୁଅନ୍ତି, ଯେମିତିକି ଗ୍ରୋ କରନ୍ତି। ଏଇଠି ଦେଖିପାରୁଥିବେ, ଶିଶୁ ବୟସ୍କରେ ପରିଣତ ହେଉଛି, କୁକୁଡ଼ା ଚିଆଁ ଗଞ୍ଜାରେ ବା କୁକୁଡ଼ାରେ ପରିଣତ ହେଉଛି। ସେଇଭଳି ଚାରା ଗୁଡ଼ିକ ଗଛରେ ପରିଣତ ହେଉଛି, ପୁଣି ଛୋଟ ମାଛ ବଡ଼ ମାଛରେ ପରିଣତ ହୋଇଥାଏ। ଏଇଟା ହେଉଛି ଜୀବର ତୃତୀୟ ଲକ୍ଷଣଟି। କିନ୍ତୁ ନିର୍ଜୀବ କ୍ଷେତ୍ରରେ ସେମାନେ ଛୋଟରୁ ବଡ଼ ହୁଅନ୍ତି ନାହିଁ। ଚତୁର୍ଥଟି ହେଉଛି ସେମାନେ ଜୀବମାନେ ଚଳପ୍ରଚଳ କରନ୍ତି। ଦେଖିପାରୁଥିବେ, ଏଠାରେ ଆମେ ଛୋଟ ଟେକ୍କୁ ନେଇକି ବ୍ୟବହାର କରିକି ତାକୁ ଚଳପ୍ରଚଳକୁ ସୂଚାଇବା ପାଇଁ ଆମେ କରିଛୁ। ଚଳପ୍ରଚଳ କରିପାରନ୍ତି, କିନ୍ତୁ ନିର୍ଜୀବ କ୍ଷେତ୍ରରେ ସେମାନେ ଚଳପ୍ରଚଳ ହୁଅନ୍ତି ନାହିଁ। ସେହିପରି ଜୀବମାନେ ବଂଶ ବୃଦ୍ଧି କରନ୍ତି। ଏଠି ଦେଖିପାରୁଥିବେ, କୁକୁଡ଼ା ଅଣ୍ଡା ଦିଏ, ଅଣ୍ଡାରୁ ଚିଆଁ ହୁଏ, ପୁଣି ଚିଆଁମାନେ ବଡ଼ ହେଇ କୁକୁଡ଼ାରେ ପରିଣତ ହୁଅନ୍ତି। ଏଇଭଳି ସେମାନଙ୍କ ବଂଶ ବୃଦ୍ଧି ହୁଏ। ସେହିପରି ଏଠି ମଞ୍ଜି ଚାରାରେ ପରିଣତ ହୁଏ, ଚାରାରୁ ପୁଣି ଗଛ ହୁଏ, ପୁଣି ଗଛରୁ ମଞ୍ଜି, ମଞ୍ଜିରୁ ଚାରା, ଚାରାରୁ ପୁଣି ଥରେ ଗଛ। ଏଇଭଳି ବଂଶ ବୃଦ୍ଧି ହୋଇଥାଏ, କିନ୍ତୁ ନିର୍ଜୀବ କ୍ଷେତ୍ରରେ ବଂଶ ବୃଦ୍ଧି ସେମାନେ କରନ୍ତି ନାହିଁ। ପୁଣି ଜୀବମାନଙ୍କର ଆଉ ଗୋଟେ ଲକ୍ଷଣ ହେଉଛି ପ୍ରତିକ୍ରିୟା ପ୍ରକାଶ କରନ୍ତି। ଯେଉଁଠି ଅଛି ଆପଣ ଦେଖିବା, ତେଲୁଣି ପୋକ ଅଛି, ସେମାନଙ୍କୁ ଯେତେବେଳେ ଆମେ ଛୁଉଁ ସେମାନେ ମାନେ ରାଉଣ୍ଡ ସେପ୍ ନେଇଯାଆନ୍ତି। ସେଇଭଳି ଲାଜକୁଳି ଲତା ବା ବୃକ୍ଷମାନଙ୍କର ଅଛି, ସେମାନେ ମଧ୍ୟ ତାକୁ ଛୁଇଁଲେ ସେମାନେ ଝାଉଁଳି ଯାଆନ୍ତି, କିନ୍ତୁ ନିର୍ଜୀବ କ୍ଷେତ୍ରରେ ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଧନ୍ୟବାଦ।